ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପକୁ ନେଇ ଆସିଲା ବଡ଼ ସୂଚନା। ଭୀଷଣ ରୂପ ନେବ ଲଘୁଚାପ। ଆଜି ବଙ୍ଗୋପସାଗରରେ ଦାନା ବାନ୍ଧିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ପ୍ରାକ୍ ମୌସୁମୀ ସାଙ୍ଗକୁ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଲାଗି ରହିଛି। କେତେକ ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେଉଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ଭୀଷଣ ବର୍ଷା ଜାରି ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ମୟୂରଭଞ୍ଜ, କେଉଁଝର, ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଜାରି ରହିଛି। ତେବେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର କେତେ ଭୀଷଣ ରୂପ ନେବ, ଏହା ବାତ୍ୟାରେ ପରିଣତ ହେବ କି ନାହିଁ ଏବଂ ଏହା ଓଡ଼ିଶାର କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ଏବେ ପାଣିପାଗ ବିଭାଗରୁ କ'ଣ ନୂଆ ରିପୋର୍ଟ ଜାରି ହେଲା, ନିଶ୍ଚୟ ଜାଣିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହା ସହ ଆଗାମୀ 24 ଘଣ୍ଟାରେ ରାଜ୍ୟର କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ସତର୍କ ରହିବା ପାଇଁ ବିଭାଗ ପକ୍ଷରୁ କୁହାଯିବା ସହ ରାଜ୍ୟର କେଉଁ ସବୁ ଜିଲ୍ଲାମାନଙ୍କରେ ଆସନ୍ତା 7 ଦିନ ଧରି ଲାଗି ରହିବ ଲଗାଣ ବର୍ଷା, ନିଶ୍ଚୟ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଆପଣମାନଙ୍କ ଅଞ୍ଚଳରେ ଏବେ ବର୍ଷା ହେଉଛି କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଭାରତୀୟ ପାଣିପାଗ ବିଭାଗରୁ ଆସିଲା ବଡ଼ ସୂଚନା। ଏବେ ବଙ୍ଗୋପସାଗରରେ ଦାନା ବାନ୍ଧିଛି ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସୃଷ୍ଟ ଘୂର୍ଣ୍ଣିବଳୟଟି ଏବେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ। ଅଧିକାଂଶ ସ୍ଥାନରେ ଭାରୀ ବର୍ଷା ହେଉଛି। ବିଶେଷ କରି ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଭାରୀ ବର୍ଷା ଜାରି ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି ସମେତ 7 ଜିଲ୍ଲାକୁ ଜାରି ହୋଇଛି ବର୍ଷା ସାଙ୍ଗକୁ ବଜ୍ରପାତ ନେଇ ଚେତାବନୀ ଏବଂ କେତେକ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ସହ ହାଇ ଆଲର୍ଟରେ ରଖିଛି ପାଣିପାଗ କେନ୍ଦ୍ର। ସେସବୁ ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲା। 24 ଘଣ୍ଟା ମଧ୍ୟରେ ସମସ୍ତ ଜିଲ୍ଲାମାନଙ୍କରେ ଭାରୀ ବର୍ଷା ହେବାର ସୂଚନା ଦେଇଛି ବିଭାଗ ଏବଂ ଏହା ସହିତ ଏ ସମସ୍ତ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସାଙ୍ଗକୁ ଘୂର୍ଣ୍ଣିଝଡ଼ ଜାରି ରହିବ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ନେଇ ସୂଚନା ରହିଛି। ଏହାସହ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଲାଗି